ସେମାନେ ତ କହୁଛନ୍ତି ଅଟୋ ଗୋଟେ ପଶିକି କହୁଛନ୍ତି ସେମାନେ ବୁଲିଯିବେ ନା ତ ଏଇଆ ଯଦି ପାଣି ବହୁତ ଉଞ୍ଚାରେ ଥିଲା ପୁରା ନାକି ପାଣି ତ କହୁଛନ୍ତି ହେଲା ବହୁତ ଉଚ୍ଚରେ ଥିଲା। ଆରେ ଏଠୁ ପାଣି ଥିଲା, ଏଠୁ ଥିଲା ସେଇଠୁ ପାଣି ଥିଲା, ମୁଁ କହୁଛି ପୁରା ସେଇଠୁ ପାଣି ଥିଲା। ପ୍ରବଳ ବାତ୍ୟା ହେଇଛି। ଏଇଟା ହେଉଛି କଙ୍କଡ଼ା ପାଖରେ ଅଚାନକ ଆସିଲା। ଏଇନା ଜଷ୍ଟ 5 ମିନିଟ୍ ବ୍ୟାକ୍ ଲୋକ 3-4ଟା ବୋଧେ ମରିଯାଇଛନ୍ତି ନା ଜଣାପଡ଼ୁଛି ହେଲା। ତାପରେ ଲୋକ ଏକାଥରେ ଗଛ ଫଛ ସବୁ ଏକାଥରେ ପୁରା ଏକାଥରେ ବାତ୍ୟା ଭଳିଆ ହେଇଛି। ଘୂର୍ଣ୍ଣି ବାତ୍ୟା ହେଇଛି। ପୁରା ପୋଖରୀର ପାଣି ଶୁଖେଇ ଦେଇଛି। ପାଣିର ଏକାଥରେ ଘୂର୍ଣ୍ଣି ବାତ୍ୟା ପାଣିରେ ପୁରା ଶୁଖେଇ ଦେଇଛି। ଏକାଥରେ ଚାରିଆଡ଼େ ପୁରା ଏକାଥରେ ମୋଟରସାଇକେଲ ସବୁ ଏକାଥରେ ଆଣିକରି ବାହାରେ ପକେଇ ଦେଇଛି। ଦେଖନ୍ତୁ ମୋଟରସାଇକେଲ ଏକାଥରେ ରୋଡ଼ରୁ ଆଣିକରି ସେଠି ପକେଇছে। ଗାଡ଼ି ସେ ମଣିଷକୁ ଏକାଥରେ ମଣିଷକୁ ଆଣିକରି ରୋଡ଼ରେ ସେଠି ପକେଇ ଦେଇଛି। ସେଇଠି ଗୋଟେ ଲୋକକୁ ଏକାଥରେ ଉଡ଼େଇକରି ଆଣିକରି ପକେଇ ଦେଇଛି। ପ୍ରବଳ ବାତ୍ୟା। ଏଇଟା ଦେଖ, ଏଇଟା ଗୋଟେ ଅଟୋଟା ଦେଖ, ଅଟୋ ତାର ମାନେ ଆଣିକରି ଏକାଥରେ ପୋଖରୀରେ ବାଇକ୍ ଭାଙ୍ଗି ହେଉଛି କଙ୍କଡ଼ାର ବନ୍ଧ। ବାଇକ୍ଟା ଗୋଟେ ଉଡ଼େଇ କରି ଆଣିକରି ପକେଇଛି। ଦେଖ ଏକାଥରେ ପୋଖରୀ ପାଖରେ ଗଛ ସବୁ ଭାଙ୍ଗି ଦେଇଛି। ଏକାଥରେ ଗଛର ଆଉ ନାହିଁ, ଡାଳ ନାହିଁ, କିଛି ନାହିଁ, ସବୁ ଏକାଥରେ ଭାଙ୍ଗି ଦେଇଛି। ଗୋଟେ ସବୁ ଗଛ ଗୁଡ଼ାକୁ ଭାଙ୍ଗି ଦେଇଛି। ଏ ଭିତରେ ଭାଇ ଟେମ୍ପୋ ବି ଡୁବିକି ରହିଛି ଭିତରେ। ହ୍ୟାଲୋ ये 33 का बीटा पूरा देखिए जसपुर मेन लाइन टा भी सही पूरा तो बोर्ड लाइन खुंटे এটা দেখছো না এটা পুরি দেইছি এরা কোন ফ্যাক্টরি আছে তার ফ্যাক্টরি না পৌঁছে আছে এটা না আরোটা